ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆଜି ଶତାଧିକ ଚାଷୀ ଏବଂ କୃଷକ ମହାସଂଘର ସଦସ୍ୟମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି ପ୍ରମୁଖ 15ଟି ଦାବି ରହିଛି ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଏବଂ ବୋନସ ଚାଷୀଙ୍କ ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆଦି ବିଭିନ୍ନ ଦାବି ରହିଛି ଯେଉଁଥିରେ କି 15ଟି ଦାବି ରଖାଯାଇଛି ଏବଂ ଯେଉଁଥିପାଇଁ କି କୃଷକ ମହାସଂଘର ସଦସ୍ୟମାନେ ଏବଂ ଯେଉଁ ରହିଛନ୍ତି ସଭାପତି ସମ୍ପାଦକ ସମସ୍ତେ ଆଜି ବିକ୍ଷୋଭରେ ସାମିଲ ହୋଇଛନ୍ତି ଏବଂ ପାଖାପାଖି 500ରୁ ଅଧିକ ଚାଷୀ ଆଜି ଏହି ବିକ୍ଷୋଭରେ ସାମିଲ ହୋଇଥିଲେ ଏବଂ ସେମାନେ ଜିଲ୍ଲାପାଳଙ୍କୁ ଦାବି ଜଣାଉଛନ୍ତି ଯେ ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କୁ 2000 ଟଙ୍କାର ଯେଉଁ ବୋନସ ରହିଥିଲା ଏବଂ ଧାନ କ୍ୱିଣ୍ଟାଲ ପିଛା 2500 ଟଙ୍କା ସହିତ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଏବଂ ବିଜୟାନନ୍ଦ ଚିନିକଳକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଏମାନଙ୍କର ଦାବି ରହୁଛି ଏବଂ ବିଗତ ବର୍ଷମାନଙ୍କରେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀ ଦେଇ ଯେଉଁ ଅଭିଯୋଗ ରହୁଥିଲା ତାକୁ ମଧ୍ୟ ଏମାନେ ଶୀଘ୍ର ସମାଧାନ ପାଇଁ ଦାବି କରୁଛନ୍ତି। ତେବେ ଯେଉଁ ଆଜିର କୃଷକ ମହାସଂଘର ସଦସ୍ୟମାନେ ଅଛନ୍ତି ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଆପଣ ଯେଉଁ 15ଟି ଦାବି ନେଇକି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦାବି ଦେବା ପାଇଁ କରିଛନ୍ତି, କ'ଣ କ'ଣ ସବୁ ମୁଖ୍ୟ ଦାବି ଗୁଡ଼ିକ ରହିଛି? ମୁଖ୍ୟ ଦାବି ହେଲା ଯେ ପ୍ରଥମରେ ତ ଆମର ଏଥର ଏ ବର୍ଷ ବଲାଙ୍ଗୀରରେ ବହୁତ ମାନେ ଭୟାବହ ମରୁଡ଼ି ହୋଇଛି, ଆଉ ସେଥିପାଇଁ ମାନେ ଆଖି ଆକଳନରେ ମରୁଡ଼ି ଘୋଷଣା କରାଯାଉ, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଦ୍ୱିତୀୟରେ ଯେନ୍ ଚାଷୀମାନେ ଲୋନ୍ କରିଥିଲେ, ଋଣ କରିଥିଲେ, ସେ ଋଣଟାକେ ଛାଡ଼ କରବାର ଅଛେ। ତୃତୀୟରେ ହେଲା ଆମର ବିଶେଷ କରି ବିଜୟାନନ୍ଦ ଆମର ଚିନିକଳ ଯେନ୍ଟା ଅଛେ, ଯଦି ସେଟାକେ ତ୍ୱରାନ୍ୱିତ କରାଯିବା, ସେଟାକେ ଯଦି ଚାଲୁ କରାଯିବା, କିଛିଟା ମାତ୍ରାରେ ଚାଷୀ ଉପକୃତ ହେବା ଏବଂ ମରୁଡ଼ି ସମସ୍ୟାର ସମ୍ମୁଖୀନ ହେବାର ଠାନୁ ସେ କିଛିଟା ବଞ୍ଚିବା। ଦେଖନ୍ତୁ, ଜୁନ୍ ମାସରେ 3% କମ୍ ବର୍ଷା ଏବଂ ଅଗଷ୍ଟ ମାସରେ ମଧ୍ୟ 29% ବର୍ଷା ଏବଂ ସେପ୍ଟେମ୍ବର ମାସରେ ଯେହେତୁ ଆଶାଠାରୁ ଅଧିକ 65% ବର୍ଷା ହେଲା, ତ ଏବେକା ବଲାଙ୍ଗୀର ଜିଲ୍ଲାରେ ଯଦି ଦେଖମା ମନସୁନ୍ ସରିଯାଇଛେ, ମୌସୁମୀ ବର୍ଷା ସରିଯାଇଛେ, ତ ଏଭରେଜଲି 30% କମ୍ ବର୍ଷା ହେଇଛେ, ତ ମରୁଡ଼ି ଘୋଷଣା ବଲାଙ୍ଗୀର ଜିଲ୍ଲାର କେନ୍ କେନ୍ ବ୍ଲକରେ ଆପଣମାନେ ସବୁ ଦାବି କରୁଛନ୍? ଆମେ ବଲାଙ୍ଗୀର ଜିଲ୍ଲାକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଲାଗି ଦାବି କରିଛୁଁ, ଯେହେତୁ ନୂଆଖାଇ ପାଖାପାଖି ବର୍ଷା ହେଇଛେ, ଯେତେବେଳେ ଧାନ ବଲା ମରିଯାଇଛେ, ରତ ଧାନ ମରିଯାଇଛେ, ଧାନ କେନ ନିଶ୍ରି ଯାଇଛେ, ପୁରରେ ଯାଇଛେ, ସେ ଟାଇମ୍ରେ ବର୍ଷା ହେଲେ କାଣା କାମ ଅଛେ? ଆଉ ଆପଣମାନେ ଯେନ୍ମାନେ ପ୍ରାକ୍ଟିକାଲି ଦେଖିଛନ୍, ଚାଷ କରିଛନ୍, ସେମାନେ ଜାଣିବେ ଯେ ଧାନ 3 ମାସ ତକ ମରିଗଲା ପରେ ଆଉ ଯଦି ବର୍ଷା ହେଲେ କାଣା ମଲା ପୁଆର ବଞ୍ଚିକିରି ଆସ୍ବା କେଁ? ମଲା ଲୋକେ ଭିଟାମିନ୍ ଦେଲେ ହେଲେ ଆସ୍ବା କେଁ, ବଞ୍ଚିବା କେଁ? ଏଇଟା ସବୁ କେବଳ ଯେନ୍ ଜାଗାରେ ଇରିଗେସନ୍ ଫେସିଲିଟିକେ ଅଛେ ସେଥିଲାଗି ଆମେ ଦାବି କରୁଛୁ, ବଲାଙ୍ଗୀର ଜିଲ୍ଲାକେ ସମ୍ପୂର୍ଣ୍ଣ ମରୁଡ଼ିରେ ଘୋଷଣା କରାଯାଉ, ବ୍ୟାପକ ଜଳସେଚନର ବ୍ୟବସ୍ଥା କରାଯାଉ, ସ୍କୁଲ କଲେଜ ଫିସ୍ ଛାଡ଼ କରାଯାଉ, କୃଷି ଋଣ ଛାଡ଼ କରାଯାଉ, 15,000 ପରିବାର ଚିନିକଲରେ ମହଜୁଦ ହେଲେ ଚିନିକଲ ତୁରନ୍ତ ଚଲାଯାଉ, ଦୁଗ୍ଧ ଚାଷକେ ପ୍ରୋତ୍ସାହନ ଦିଆଯାଉ, ବିଭିନ୍ନ ସମୟରେ ବୀମାର ଯେଉଁ ବ୍ୟବସ୍ଥା ଥିଲା ତାର ସମାଧାନ କରାଯାଉ, ଏଇ ଦାବି ମାନକେ ଆମେ ଲୋକାଲ ଇସ୍ୟୁ ମାନକେ ଆମେ ଜିଲ୍ଲାପାଳଙ୍କ ଠାରୁ ଦାବିପତ୍ର ଦେଲେ କାଣା ପ୍ରତିଶ୍ରୁତି ମିଳିଲା, କେତେ ଦିନ ଭିତରେ ସର୍ଟ ଆଉଟ କରିବା ଲାଗି ପ୍ରତିଶ୍ରୁତି? ଆମେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦେଇଛୁ, ଆମର ଜିଲ୍ଲାପାଳ କିଛି ପ୍ରତିଶ୍ରୁତି ନେଇ ଦେଇ ସେ ଦାବିପତ୍ରକେ ଖାଲି ପଠାଇଦେମି ବୋଲିଛନ୍ ଏବଂ ତାଙ୍କୁ ଆଲୋଚନା କରିବା ଲାଗି ଡାକବାର ଲାଗିଛୁ। ଜିଲ୍ଲାପାଳ ମଧ୍ୟ ଅନେରହି ଏବଂ ଜିଲ୍ଲା ପ୍ରଶାସନ ବୋଧେ ଚାଷୀମାନଙ୍କର ପ୍ରତି ତାଙ୍କର ଦରଦ ମନୋଭାବ ନାଇଁନ, ଯେହେତୁ ଆମକେ ରାସ୍ତା ରୋକ କଲା ପରେ ଯାଇକରି ଆସିକି ଦାବିପତ୍ର ଛିଣିଲେ, ଆମେ ଏଇ ତାର ନିନ୍ଦା କରୁଛୁ, ଆଗାମୀ ଦିନରେ ଚାଷୀମାନଙ୍କର ପ୍ରତି ଏଭଳି ମନୋଭାବ ନାଇଁ ରହୁ। କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ଥିଲା ଏବଂ ଚାଷୀମାନେ ରାସ୍ତା ରୋକ କରିବା ପର୍ଯ୍ୟନ୍ତ କଥା ଗଲା, ଯେଉଁ ଏ ପୁରା ଘଟଣାକୁ ଦେଖୁଛନ୍ତି ବଲାଙ୍ଗୀର ଜିଲ୍ଲାରେ କମ୍ ବର୍ଷା ହୋଇଛି ଏବଂ 25% କମ୍ ବର୍ଷା ହୋଇଛି ଏବଂ ମରୁଡ଼ି ପାଇଁ ଦାବି କରୁଛନ୍ତି, ଆପଣ ଆଶା ରଖିଛନ୍ତି ଯେ ଆପଣଙ୍କର ସମସ୍ୟା ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ? ଦେଖନ୍, ବର୍ତ୍ତମାନ ଯାହା ଦେଖା ଦେଇଛେ ଆଜି ପର୍ଯ୍ୟନ୍ତ ସରକାର ଚାଷୀମାନଙ୍କର କୌଣସି ସୁବିଧା ନାଇଁ କରବାର, ଯେହେତୁ ବଲାଙ୍ଗୀର ଗୋଟେ ସବୁଦିନ ମରୁଡ଼ି ଲାଗି ରହିଛେ, ଜଳସେଚନର କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ସୁବିଧା ନାଇଁ କରବାର। ଆମେ ଦାବି କରୁଛୁଁ ଯେ ପ୍ରଥମେ ଆମର ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, ଏବଂ ଚଳିତ ବର୍ଷର କଥା ଯଦି ଆମେ ଆଲୋଚନା କରମା, ସମସ୍ତେ କହୁଛନ୍ତି ଯେ ବର୍ଷା ବର୍ତ୍ତମାନ ହୋଇସାରିଛେ, କିନ୍ତୁ ଅଗଷ୍ଟ ମାସ ପର୍ଯ୍ୟନ୍ତ କମ୍ ବର୍ଷା ହୋଇଥିବା ନିଜେ ରାଜ୍ୟ ସରକାର ମଧ୍ୟ ସ୍ୱୀକାର କରିଛନ୍, ଏବଂ ଅଗଷ୍ଟ ମାସ ପର୍ଯ୍ୟନ୍ତ ଯଦି କମ୍ ବର୍ଷା ହୁଏ ତାହେଲେ ମରୁଡ଼ି ନିଶ୍ଚିତ ସୁନିଶ୍ଚିତ ବୋଲି ଧରାଯିବାର କଥା, ଆଉ ଲାଷ୍ଟକେ ସେପ୍ଟେମ୍ବର ମାସରେ ଯେତେବେଳେ ବର୍ଷା ହେଲା ତାହେଲେ ସେଥିରେ ଚାଷର କୌଣସି ପ୍ରକାର ସୁବିଧା ନେଇପାରେ। ସେଥିଲାଗି ଯେଉଁ ଆମର ବିଭିନ୍ନ ପ୍ରକାର ଦାବିକୁ ନେଇକି 15 ପ୍ରକାର ଦାବିକୁ ନେଇଛୁ, ସେଥିରେ ଆମର ହେଉଛି ନ୍ୟାଯ୍ୟ ଦାବି, ଆଉ ଚାଷୀମାନଙ୍କର ଯଦି ଉନ୍ନତି କରିବାର ଲାଗି ଚାହୁଁଛନ୍, ଚାଷୀମାନଙ୍କର ଯଦି ଅର୍ଥ ମେରୁଦଣ୍ଡକେ ସରକାର ପାଇଲେ ସରକାର ଚାହୁଁଛନ୍, ତାହେଲେ ଆମର ଏଇ ଦାବିକୁ ନିଶ୍ଚିତ ଭାବରେ ହୃଦୟତା ସହିତ ବିଚାର କରି ଆମର ଏ 15 ଦଫା କାର୍ଯ୍ୟକ୍ରମକୁ ନିଶ୍ଚୟ ସ୍ୱୀକାର କରିବେ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ ରହିଛି। ଶୁଣୁଥିଲେ ଯେଭଳି ଚାଷୀର ନେତାମାନେ ରହୁଛନ୍ତି ଏବଂ କୃଷକ ମହାସଂଘ, ବିଶେଷ କରି କୃଷକ ମହାସଂଘ ଯେଉଁ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ସେମାନେ ଆଶା ରଖିଛନ୍ତି ଯେ ରାଜ୍ୟ ସରକାରଙ୍କ ଠାରୁ ରାଜ୍ୟ ସରକାର କିଛି ନା କିଛି ବଲାଙ୍ଗୀର ଜିଲ୍ଲା ପ୍ରତି ଘୋଷଣା କରିବେ, କାହିଁକିନା ବହୁ ବିଳମ୍ବରେ ବଲାଙ୍ଗୀର ଜିଲ୍ଲାରେ ମୌସୁମୀ ବର୍ଷା ହୋଇଥିଲା ଏବଂ
ପରେ ମଧ୍ୟ ଜୁନ୍ ଜୁଲାଇ ଏବଂ ଅଗଷ୍ଟ ମାସରେ ମଧ୍ୟ କମ୍ ବର୍ଷା ହୋଇଥିଲା ଏବଂ ସେପ୍ଟେମ୍ବର ମାସରେ ଯେହେତୁ ଆଶାଠାରୁ 65% ଅଧିକ ବର୍ଷା ହୋଇଥିଲା ତ ଚାଷ କାର୍ଯ୍ୟ କିଛି କାର୍ଯ୍ୟରେ ଆଗାଇଥିଲା କିନ୍ତୁ ବଲାଙ୍ଗୀର ଜିଲ୍ଲା ଏବେ ବି ପୁରା ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା ଘୋଷଣା କରିବାକୁ କୃଷକ ମହାସଂଘ ଦାବି କରୁଛି। ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସେଠ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍।